ମୁଁ ଭାବୁଥିଲି ସାର୍ ଯାଉଛି କୁଆଡେ? ମୁଁ ଭାବୁଥିଲି ଆପଣ ଜଣେ ଭଲ ଲୋକ ଜ୍ଞାନୀ ଲୋକ ଆପଣ ଜଣେ ସେଇଥିପାଇଁ ଆପଣଙ୍କ ପାଖରେ ସବୁବେଳେ ନଟର ପଟର ହେଉଛି କେମିତି ମୋର ଟିକେ ଜ୍ଞାନ ହବ ଭଲ କଥା ଶିଖିବି ମୁଁ ଯାହା ଦେଖୁଛି ଆପଣଙ୍କ ଉପରଟା ଗୋଟାଏ ଭିତରଟା ଆଉ ଗୋଟାଏ ଓ ଥରେ ତ ଯାହା ହେଇଥିଲା ସେ କଥା ନ କହିବା ଭଲ କିଏ କଣ ହେଲା ଏମିତି ଏତେ ଗୁଡା କଥା କହୁଛୁ? ଆଉ ଆଜ୍ଞା ନ କହିଲେ ଜାଣିବା ମାନେ କଥା କଣ କି ଏ ଯୋଉ ଇନ୍ଦିରା ବିକାଶ ଘର ସବୁ ଆସୁନି ଦି ପାଞ୍ଚ ଜଣଙ୍କ ପାଖରୁ ପଇସା ନେଇଥିଲେ ଘର କରିଦେବା ପାଇଁ ପଇସା ଘର ଗୁଟେ କରିଦିଏନି ଏମିତି ଢେର ଲୋକ କାହାକୁ ପାଇଖାନା କରିଦେବି କହି ତା କତରୁ ଏମିତି ଦି ପାଞ୍ଚଶହ ମୁଁ ମୋ ଧନ୍ଦା ଏଇଆ କଥା ବୁଝିଲେ ନା ଏମିତି ଲୋକଙ୍କ ପାଖରୁ ଟଙ୍କା ନେଉଛି ମନେ କରନ୍ତୁ ଏଇ ଗାଁରୁ ଯୋଉମାନଙ୍କ ପାଖରୁ ମୁଁ ଟଙ୍କା ନେଇଛି ମୁଁ ଯେତେବେଳେ ମାର୍କେଟକୁ ଆସେ ଛକି ଚୁପ୍ ଚୁପ୍ ଆସେ ବଡ଼ ଦିନେ ତ ପଡ଼ିଗଲି ଯୋଉମାନଙ୍କୁ ଟଙ୍କା ନେଇଛି ଆଉ ସବୁ ଗୋଟେ ଜାଗାରେ ତାସ ଖେଳୁଛନ୍ତି ଉଠି ପଡ଼ିଲେ 55 ଯାଉଛି ଆଇଲେ କଷି ଦେଇଗଲେ ପିଠିରେ ପୁଖୁରୀ ଖୋଳି ଦେଇଗଲେ ପାଲାର ଖାଲି ମୁଁ ଆଉ ଅଛି ମାଡରୁ ବଞ୍ଚିବା ପାଇଁ ଆପଣ ଯୋଉ କଥା କହିଲେନି ଆଜ୍ଞା ସାରା ଓଡ଼ିଶାର ହାତ ଏ ପିଠିରେ ବାଜିବ ପିଠିରେ ପୁଖୁରୀ ଖୋଳିଦେବେ ଆଜ୍ଞା ଆପଣଙ୍କ ପାଲାକୁ ଜୁହାର ମୁଁ ଆଉ ପାଲା ମୁଁ କଣ କହିଲି ତୁ କଣ ବୁଝିଲୁ ଏତେ ଗୁଡା କଥା କହିକି ପଳଉଛୁ? କଥା ମୁଁ ବୁଝିବା ପିଲାଟେ ମୁଁ ବୁଝିପାରୁନି ଆପଣ କଣ କହିଲେ? ବାରନାରୀ କିଏ ତୁ ଜାଣିଛୁ? ବାରନାରୀ ମୁଁ ଜାଣିନି ମାମୁଁ ବାରନାରୀ ମୁଁ ବା ଜାଣିନି ମାମୁଁ ଜାଣନ୍ତି ଯାଉଛି ମାମୁଁ ମାମୁଁ ଜାଣନ୍ତି ବାରନାରୀ ମୁଁ ଜାଣିନି କଥା ତୁ କଣ ବୁଝିଛୁ ବାରନାରୀ କହିଲୁ? ବାରନାରୀ କି ବାରନାରୀ ମାନେ ବେଶ୍ୟା ବୋଲି କଥା ମାମୁଁ ଜାଣି ଏତେ ବଡ ଦୁଃସାହସ ମୁଁ କରି ମୋ ଗୁରୁଦେବ ଉପସ୍ଥିତ ଅଛନ୍ତି ମୋର ପଣ୍ଡିତ ବିଦ୍ୱାନ ମାନେ ଉପସ୍ଥିତ ଅଛନ୍ତି ତାଙ୍କ ଆଗରେ ଏଡେ ବଡ କଥା କହିବି ବେଶ୍ୟା ସଙ୍ଗ ନ କଲେ ଆମେ ମଣିଷ ହେଇପାରିବା ସେଇ କଥା ପରା କହିଲେ ଆରେ ବେଶ୍ୟା ନୁହଁ ଆଉ କହିଲେ କାହାକୁ ଶୁଣୁ ଶୁଣୁ ତୋଟା କଣ କି ଅଛି ଠାକୁର ମୋର କହିଲେ ମୁଁ 12 କୁତୁ ଧରରେ 12 ରୁ 13 ହଇଲେ ଅବଧୂତଙ୍କର 12 ମା ମାନେ କରୁଛନ୍ତି 12 ମା ମାନେ କରୁଛନ୍ତି ମା ମାନେ ପଞ୍ଚକ ମା ହଉ ମା ଯାଉଛୁ ଆସିବ ମା ଆସିବେ ଏ ମା ଆମର 24 କ୍ୟାରେଟ ମା ଏ ମା ଯିବେନି ଆଇବେ ହଉ ମା ବାହାରକୁ ଯାଆନ୍ତୁ ଆସିବେ 12 କହୁଛି 12 କୁତୁ ଧରରେ ହଁ ଆଜ୍ଞା 12 କିଏ ଜାଣିଛୁ 12 ମା ମାନେ କରୁଛନ୍ତି ଦୁର୍ଗାଷ୍ଟମୀ 12 ହଁ ଆଜ୍ଞା କଦଳୀ ସେଉ ରେଟ୍ ବଢି ଯାଉଛି 15 12 ଭୋରୁ ଭୋରୁ ଗାଧଉଛନ୍ତି ଭାରି କଷ୍ଟ ହଉଛି ମା ତଥାପି କହୁଛୁ ଜାଗର 12 ତେଲ କିରୋସିନ ଢାଳିକି କୋଉ ଦିନ 13 ହେଇଥିଲା ଆଜ୍ଞା ଏଇ ବର୍ଷ ହବ କାହିଁକି ଏ ବର୍ଷ ଚାଷ କେମିତି ହେଇଛି ଦେଖୁନାହାନ୍ତି ଭାଇ ଚାଷ ଆଜ୍ଞା ଘୁଣ୍ଟ କରା ମନେ କରନ୍ତୁ ଘୁଣ୍ଟେ ଧାନର ଘୁଣ୍ଟେ ଚାଷର 3 ମଣ ଧାନ ଆଇବା କଥା ଏ ବର୍ଷ ଯୋଉ ଚାଷ ହେଇଛି ଘୁଣ୍ଟ କରା 4 ମଣ 5 ମଣ ଧାନ ଆଇବ 13 14 ବି ହେଇଯାଇପାରେ ଏଇ ବର୍ଷ ଶୁଣୁ ଶୁଣୁ 12 କୋଉ ଦିନ 13 ହେଇପାରିବନି ରେ ଜେଜେମା କରୁଥିଲେ 12 ତୋ ବାପା କରୁଥିଲେ 12 ତୁ କରୁଛୁ 12 ମୋ ମାମୁଁ ବି ସେଇ 12 ମୋ ଅଜା ବି ସେଇ 12 এই যে নূয়া মাই আইছো সিଏ ବି ସେଇ 12 ଏ ମାମୁଁ କଣ এই যে ମାସେ ତଳେ ଯେ ଛୁଆଟା ହେଇଥିଲା ତାକୁ ପୋଲିଓ ଦେଇଛୁ ନା ସେଟା ଡେଞ୍ଜର କୁ ବୁଢ ସରୁ ଆଇଯିବ ଦେଇ ଆଣିବୁ ମାଇର ଲାଗ ଏଇ ମାସେ ତମକୁ ଦେଇ 12 କହୁଛି ତୁ 12 ପୁରରେ ଘରରେ ପ୍ରକୃତରେ ମା ମାନେ କରନ୍ତି 12 ପୁନେଇ ଆମ ପୁରାଣ ସମୃଦ୍ଧ ହେଇଛି ଆଜ୍ଞା 12 ପୁନେଇ ପୁରାଣ କାବ୍ୟ ବଢିଛି ଆପଣ କହିଲେ 12 କୋଉଠି 12 ବର୍ଷ 12 ବର୍ଷ ଚମ୍ପାବତୀ ରାଜ୍ୟରେ ଅନାବୃଷ୍ଟି ହେଲା ଖାଲି ଏତିକି ନୁହେଁ ପାଣ୍ଡବ ମାନେ ଗଲେ 12 ବର୍ଷ 12 13 ବର୍ଷ ନୁହଁ 12 ପୁନେଇ ପୁରାଣ ବଢିଛି
ଇତିହାସ ସମୃଦ୍ଧ ହେଇଛି ଆଜ୍ଞା ବାରକୁ ନେଇ ଆପଣ କହିବେ କେମିତି ଧର୍ମପଦ ଯେତେବେଳେ ମନ୍ଦିରର ଚୂଳା ମାରିବା ପାଇଁ ଉଠିଲା ଚୂଳା ମାରି ସାରିବା ପରେ ଧର୍ମପଦ ଚିନ୍ତା କଲା 1200 ବଢେଇ ଜାତି ଭାଇ ମୋର ଆଖି ଆଗେ ହେବେ ହଣା ମୁଇ ହବ ଭାଗା ବଞ୍ଚିବି ସିରେ ମୋର ସାରି ଟଣା ଘାସ ଦେଇଦେଲା ଆତ୍ମବଳି ଦେଇଦେଲା 12 ବର୍ଷର ପୁଅ ଧର୍ମପଦ ଖାଲି ମା ଏଇଠି ବାର ନଥିଲା ଇଏ ମାଦଳ ବାଜିଲା ରେ ଘୋଡ଼ା ବାଜିଲା बस दिला नहीं कहले 12 को तू घर रे 12 वायु 12 पवन आकु जेते दिन जाए तू कर्षण न करी जगतकरण कर न रखी जेते दिन जाए तू मनुष्य होई पारे हो स्वल्प समय भीतर आज 12 को नहीं आगुरे जीवा ठाकुरଙ୍କ दरबार गुरुदेव मानकर आविर्भाव तेणु आज 12 को नहीं आगे को जीवा काहे मु 12 कथा कहूँ कोई 12 वर्ष गले से हेबा गोविंद गले सेवा ना जहाँ हम 12 को नहीं जीवा ना 12 को नहीं जीवा ना 12 को छाड़िया जड़े बाबा दिन करे गाँव रे पहुँचले जिमिति पहुँचले आजिकाली कलिजुगर कथा हमर अच्युतानंद नहीं बाणी देइचंती कलिजुगर सब कोन हबो ना कि कहबी कलिर गुण गुरु होइबे पण ठाकुर मध्य लिखिचंती शिष्य तो गोटिए नथिबो सर्वे होइबे गुरुदेव बाछि करिबे धनी शिष्य केवल टंका लुगास से गुरु को देखि शिष्य बने लुचिबे धनर बिहुने जिने जण लुभी गुरु चालिचंती आज्ञा गाँ गंडारे लुभी गुरुकर कथा होची दीक्षा देबे किछि धन रत्न आपण मान कथा करि नेबे जय महाकाल अतुम्बा एडी किछि मिलिबो घर मार बोली एडी सुन बाबू एडी किछि रा अतुम्बा कथा कहूची जय महाकाल अतुम्बा जण बाबा भंड बाबा जण आसी पहुंचले किछि दीक्षा देबे किछि अर्थ आपण मान कथा करि नेबे ए मा सावधान गुरु करिवो जानी पानी पीबो जानी आज्ञा कलिजुगरे भंड गुरुकर सत्या आपण मान तो सब जानचंती मु उल्लेख करबी नै जा सब घटना घटिला तबे इमिति भंड गुरु जने गाँ करले जिमिति चालिचंती डाकी डाकी दीक्षा ग्रहण करियो मु दीक्षा देबी एई समय रे जने बुद्धिमती बहु देख मा तमरी मानको भड़ी ता बुद्धि ता मुंडरे थिला बाबा को जिमती हड़बड़ेला इमिति प्रश्न बाबा को देला बाबा कर अकल गुड़ी से बाबा जाई से घर जाई के पहुंचले बोले बाबा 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 मा कोन लागि मा आपण कोन दीक्षा दउचंती हां मु बाबा बाबा मु जहाँ पचारिबो कटा उत्तर दे बिना पैसा ना कल आपण दीक्षा दउचंती तो हां दीक्षा दउचंत आमे घर जाके सब आमे दीक्षा ग्रहण करबो आपण को निकट ए घर कोन गाँ सारा लोक गुडा मो बेपार तो पैसा दे पड़ी हेले बाबा मोर गुटे संदेह मन मध्य रे जो संदेह अछि से प्रश्नटा पचारिबे आपण जदी उत्तर देबे आमे सब आपण को शिष्य हबो आपण को निकट आमे दीक्षा ग्रहण करबो कोन कथा पचारिबो पटास पचानो सब कंठस्थ जळ करदे सब बोले अष्टादश पुराण हां चलो गीता भागवत चलो बाइक में पी दीजिए आप सब कंठस्थ जहाँ पचार जो पचार ए बुद्धिमती बहुजन कहे लोभी गुरु कहिया भंड गुरु को प्रश्न के पचार ले बाबा मो ससुर ठारू मो सासु ये 5 वर्ष बड़ हो सही बड़ बाबा मो ससुर ठारू मो सासु होचंती 5 वर्ष बड़ ए मा टिके रो ससुर ठारू सासु 5 वर्ष बड़ छैटा लव मैरिज हेला की खाली आ पुरी कोन अछि मो सासु ठारू मो डई 7 वर्ष बड़ हो सही बड़
7 ବର୍ଷର ବଡ ମୋ ଶାଶୁଟା ମୁଁ 7 ବର୍ଷ ବଡ। କହୁଛି କେମିତି ମା କଥା ତ କହିବା ଆଉ କିଛି ଅଛି ମା ମୋର ସ୍ୱାମୀ କାଲି ପରା ଜନ୍ମ ହରି ହୋଇ ହୋ ସେଇ ଏହାର ଉତ୍ତର ଦିଏ କହେ ବାବା ଯେ ଗୋସାଇ ହୋ ସେ ଗୋସାଇ ବାବା ଥଣ୍ଡା ଟିକେ ନା ମୁଁ ଅଛି ଏଠି ଥଣ୍ଡା ଟିକେ ପିଇ ଯାଉ ନା ମୁଁ ଥଣ୍ଡା ପିଏନି ହଉ ନା ଟିକେ ଖାଲି ହେଇଯାଉ ନା ମୁଁ ଚା ଟିକେ ନଲେ ନା ମୁଁ ଚା ପିଏ ପ୍ରଶ୍ନର ଉତ୍ତର ଦେଇ ତ ଯିବେ ତୁମେ ଛୁଆ ମାସ ହଁ ପୁଣି ଆସିଗଲା ବାବା ଟିକେ ମା ମୁଁ ଜଷ୍ଟ ଟିକେ ମା ବାବା ଭିକ୍ଷା ନେବେ ନା ମୁଁ ଜଷ୍ଟ ପହଞ୍ଚିବି 2 ମିନିଟ୍ ଅପେକ୍ଷା କର ମୁଁ 10-20 ମିନିଟ୍ ଭିତରେ ଆମ ପ୍ରଶ୍ନ ମା ମୁଁ ଆଉ କୋଉ ଦିନ ଆସେ ଅର୍ଜେଣ୍ଟ ବାବା ନା ସାଦା କଥା କହିଦେଲି ନା ମୁଁ ଏ ପ୍ରଶ୍ନ ମୁଁ ଆସେ ହଁ ମୁଁ ପହଞ୍ଚୁଛି ଏହାର ଉତ୍ତର ଦେବେ ବାବା ଜି ଗୋସାଇ ହୋ ସେ ଗୋସାଇ ଏବେ ଯାଇ ଦୀକ୍ଷା ଗ୍ରହଣ କରିବି କି ମୁହିଁ ହୋ ସେଇ ମୁହିଁ ରୁହ ତ এইরকম প্রশ্ন পচারন্ত হ্যাঁ এটা সব ঠিক কথা ମୁଁ ଆଇଥିଲି କିଛି ମାନିଲି ନାହିଁ ଇଏ ବହୁ କାହାର ଝିଅ କତ ଇଏ ପ୍ରଧାନର ଝିଅ କି ସେ ନ ହଉ କହିଲେ ମୋ ଶ୍ୱଶୁର ଠାରୁ ଶାଶୁ ହଉଛନ୍ତି 5 ବର୍ଷ ବଡ ଶାଶୁ ଠାରୁ ବୋହୂ ହଉଛି 7 ବର୍ଷ ବଡ ମନ ଦେଇକି ଶୁଣୁଥିବ ସାର ଖସିଯିବ ଉଲ୍ଟୁ ପାଲ୍ଟ କରିଦେଇଯିବି ମୋର ସ୍ୱାମୀ କାଲି ପରା ଜନ୍ମଛନ୍ତି ହୋଇ ଗୋଟିଆ ଛୁଆ କି କାଲି ଜନ୍ମଛି ଗୋଟିଆ ଛୁଆ ମା ଶେଷରେ କହିବା ଆଉ ବର୍ତ୍ତମାନ କହିଦେଲେ ତମେ ଉଠିକିରି ପଳେଇବ ଶେଷରେ ଏଟା ରହିଲା ମୁଁ କାହାକୁ ଚାହିଁକିରି ଆଉ କହି କାଲି ନା ମା ଆଜି କହିବି ଯେ ତମେ ଟିକେ ବସିବ କଥା ତେଣୁ ଆଜ୍ଞା ପ୍ରକୃତରେ ଯୋଉ ଆଜ୍ଞା 12 ବର୍ଷକୁ ନେଇ ଆମେ ଆଗକୁ ଯାଉଛେ ଆଜ୍ଞା 12 ବର୍ଷ 12 ବର୍ଷ କଲେ ସେବା ଗୁରୁ ବଇଲେ କିଛି ଦେବା 12 ବର୍ଷ କଲେ ସେବା যদি এ কথা সত আজ্ঞা গুরুଙ୍କ ଆଶ୍ରମରେ ଜଣେ ଶିଷ୍ୟ ଥିଲେ ନାମ ହଉଛି ନାରାୟଣ ସିଦ୍ଧିପ୍ରାପ୍ତ ଗୁରୁଙ୍କ ବିଷୟରେ ମୁଁ ଆପଣମାନଙ୍କ ଆଗରେ ବାଜୁଛି ଜଣେ ଯୋଉ ସିଦ୍ଧିପ୍ରାପ୍ତ ଗୁରୁ ଥିଲେ ସେ ଗୁରୁ ଭାରି ତେଜିଆ ଆପଣମାନେ ଜାଣିଛନ୍ତି ଏ ଭଣ୍ଡ ଗୁରୁ ନୁହଁ ଆପଣମାନେ ଜାଣିଛନ୍ତି ଯୋଉ ଶିଷ୍ୟମାନେ ଦୀକ୍ଷା ଗ୍ରହଣ କରିବାକୁ ଯାଉଥିଲେ ବା ରୋଗାକ୍ରାନ୍ତ ହେଇକି ତାଙ୍କ ନିକଟକୁ ଯାଉଥିଲେ ପରସ୍ପର୍ଶ ଦେଇ ତାଙ୍କୁ ସବୁ ଭଲ କରିଦଉଥିଲେ ଯେତେବେଳେ ଏଇ କଥାଟା ଚାରିଆଡେ ବିଘୋଷିତ ହେଇଗଲା ଚିନ୍ତା କଲେ ସେଇଠି ନାଇଁ ତାଙ୍କର ନାରାୟଣ ବୋଲି ଗୋଟେ ଶିଷ୍ୟ ଥିଲେ କହିଲେ ଗୁରୁଦେବ ଛିଡ଼ା କହିଲେ ଗୁରୁଦେବ ଲୋକଙ୍କର ଯୋଉ ପ୍ରକାର ଭିଡ ଲାଗିଛି ଆଶ୍ରମରେ ବହୁତ ଭିଡ ଆପଣ ଯୋଉ ପରସ୍ପର୍ଶ ଦେଇ ସମସ୍ତଙ୍କୁ ଆରୋଗ୍ୟ କରୁଛନ୍ତି ଏ ମହିମାଟା ଚତୁର୍ଦିଗରେ ବିଘୋଷିତ ହେଇଗଲାଣି ତେଣୁ ଲୋକଙ୍କର ଭିଡ ଲାଗୁଛି ଆପଣ ଗୋଟେ କଥା କହୁନାହାନ୍ତି ମନ୍ତ୍ରଟା ଆପଣ ମତେ ଦଉନାହାନ୍ତି ମୁଁ ମନ୍ତ୍ରଟା ଯଦି ଅଭ୍ୟାସ କରିଦେବି ଆପଣ ଗୋଟେ ଲାଇନ କରିବେ ପରସ୍ପର୍ଶ ଦେବେ ମୁଁ ଗୋଟେ ଲାଇନରେ ପରସ୍ପର୍ଶ ଦେବି ରେଷ୍ଟ ପାଇଯିବେ ମନେ କରନ୍ତୁ ଆପଣ ଜେଣ୍ଟସ ଲାଇନ ନେବେ ମତେ ଲେଡିଜ ଛାଡି ଦେବେ ମୋ କଥା ଆପଣ ରେଷ୍ଟ ପାଇବେ ମନ୍ତ୍ର ଦଉନାହାନ୍ତି ଗୁରୁଦେବ କହିଲେ ବାବୁରେ ଆଜ୍ଞା ସମୟ ହେଇନାଇ ରେ ମୋର ସମୟ ଗୁରୁଦେବ ସମୟ ହେଇଗଲା କହିଲେ 12 ବର୍ଷ ଗଲେ ସେ ଗୋବିନ୍ଦ ଗୁରୁ କହିଲେ କିଛି ଦେବା ଗୋବିନ୍ଦ
12 বরষ কলে সেবা গুরু বইলে কিছু দেবা নারায়ণ তোর তো 12 বর্ষ হই নাই না আজ্ঞା 12 ବର୍ଷ କଣ ଆଜ୍ଞା 13.5 ବର୍ଷ ହେଇଗଲାଣି ମୁଁ ଆପଣଙ୍କ ପାଖରେ କାମ କରୁଛି ସବୁବେଳେ ମୁଁ ଆପଣଙ୍କ ପାଦ ଚିପୁଛି ଆଜ୍ଞା ଚିପୁଛି ମୁଁ କେତେବେଳେ ଉପର ପର୍ଯ୍ୟନ୍ତ ଚିପୁଛି ସେବା ଗୁଡ଼ ଚିପୁଛି ମୁଁ 13.5 ବର୍ଷ ହେଇଗଲାଣି ସମୟ ହେଇ নাই রে ନା ହେଇଗଲା ବହୁତ ଦିନ କଲେ ସେବା ଗୋବିନ୍ଦ ଗୁରୁ ବଇଲେ କିଛି ଦେବା ଗୋବିନ୍ଦ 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 কলে সময় হেই নাই তো সময় আসলে মু তোকে মন্ত্র দান দেব ନା ଗୁରୁଦେବ ସମୟ ହେଇଗଲାଣି ମୋର ଆପଣ କହୁଛନ୍ତି 12 ବର୍ଷ ମୋର 13.5 ବର୍ଷ ଆପଣଙ୍କ ପାଖରେ ରହିଥିଲି ମୁଁ ବାହା ହେଇଛି ଛୁଆ ପିଲା ମୋର ହେଲେଣି ଆପଣ 25 ବର୍ଷ ଛୁଆ ପିଲା ହେଲେଣି ଆପଣ କହୁଛନ୍ତି ଦିଅନ୍ତୁ ଗୁରୁଦେବ যেতবে শিষ্য নারায়ণ জিদ ধরি বসিলে কলে ঠিক আছে তোতে মু মন্ত্র দানটা দেবি ହଁ ଦିଅନ୍ତୁ হ্যাঁ ହଁ মন্ত্র দান করিদেলে গুরুদেব জিদ ধরি বসিলে নারায়ণ কলে সময় হেই নাই সময় আসলে মু কই ଖାଇବିନି ଖାଇବିନି ମତ ନେବି ଛାଡ଼ିବନି মন্ত্র দান দেইদেলে কর্ণ বলারে গুরুদেব র র র কথা তো অনেক কথা এত স্বপ্নকু রাখি না ରାତି ନାହିଁ হ্যাঁ ହଁ জানা না মু কতি পশা সাড়ি দাও না। র র র যেতবে মন্ত্রটা দান করিদেলে ହଁ ଗୁରୁଦେବ কলে শুণু রে ধন ଆଜ୍ଞା କୁହନ୍ତୁ মন্ত্র শিখিলু ହଁ মন্ত্র শিখিলু যে ହଁ ଶିଖିଲି যেতবে কর স্পর্শ দেবা মোর জীবাণু কলা বিরাড়ি কথা মানুষ পেটকু আনিবুনি কলা বিরাড়ি কথা যদি চিন্তা করিবু মন্ত্র কাম দব କୋଳା ବିରାଡ଼ି କଥା କାହିଁ ନା ନା ମୋ ସେ କଥା ମୁଁ ତ ମନ୍ତ୍ର ଦ୍ୱାରା ରୋଗୀ ଭଲ କରିବି କୋଳା ବିରାଡ଼ି ସହିତ ମୋର କ'ଣ ସମ୍ପର୍କ ସେ କଥା ଗୁରୁଦେବ ହେଇପାରିବନି ମୁଁ ଠିକ୍ ଠାକ୍ ଅଛି ମୁଁ ରୋଗୀ ଭଲ କରିଦେବି ଦେଖନ୍ତୁ ରୋଗୀ ଆସନ୍ତୁ ହଉ ହଉ ଏକା ଛାତିକେ ଭଲ ରୋଗୀ ଆସି ଏକା ଛାତିକେ ଭଲ ହଉ ହଉ ନା ନା ସିଏ ହଉ ତୁ ତ ବସ তেণু আজ্ঞা তেণু গুরুদেব সাবধান সময় আসি নাই বলে ঠিক আছে আমি তোতে মন্ত্র দান দেলি পরস্পর সদমা সদরে কোলা বিরাট কথা চিন্তা করি ରୋଗୀ କି ଆଇଲେ ଆସ ଦେଖି ଦିଟା ଲାଇନ୍ କର ଆସିବେ ନା তেণু গুরুদেব আজ্ঞা অন্তর হয়ে চালিগলে সেদিন বলে ঠিক আছে এই নারায়ণ নারায়ণ ଗୁରୁଦେବ ये बाबा आश्रम टा कहीं कोई जाऊं तो आश्रम ये बाबा को रू है ये बाबा को भाई रुह तो काटे भाई कार छाबे कोई पोस्टर के मुड़ के रेस्ट ने 50 दिन कौन है जी कोई नहीं ये बाबा को ये 5 किलो खंडे जिनिस घेनी के बोलुची मुझे ସେ ଖମାରୁ ଆଣିଥିଲେ ନେଇ ତ ମାର କେ ये कहां बाड़ी जा कहीं तो ସେ ଖମାରୁ ନ 5 କିଲୋ କୋନ ଘିନି କି ଚାଲୁ ନା ସେ ବୁଇତାର ଏଇ ଯେ ନୂଆ ବୁଇତଳ ମାର ये मारी देले ये कहार छुआ तो ये भी बिगड़े छुआ कौन सी कोखारू ये कौन सी खमारू भाई वो छुको ना को घाट से पड़ियो भाई केने बुढ़ा सागर ना की तुझको तो मार दे पार आज का छैनी आ कोन त 5 किलो ये छुआ बे कोथा दस ये बांगरा ना के ये बांगरा हां ये छुआ कोथा दा सुन बे ये सेटा बुले रुगो रे को किलिया रुको भाई वो तो कोथा तो ये भी मत मारसे छुआ भाई ये मोरी अच्छा ना के ये तू पाया ना के ये छुआ सुन कोथा तो कोझिलो कोथा कोझि दे पार छुआ भाई छुआ सुन मु कष्ट पाउची रुको विराट रुकोटा टेंशन रुको दाऊ मोरो 5 किलो रुको सुनो मोटा से रुकोटा होची हारनिया बे हानिया तो बड़ो सीधा को ए छुआ एई तो 3-4 दिन तले हम गारे विचार पंचायत होई काई ए संक्रांति पूर्णमी हेने गारे लुक रही पार यो बापा जी कोन दोरिया ढेउ होउची हा बाहु आ लुक सोई न पाले विचार देबेनी हे मोसा हां एत बड़ो रुको से आश्रम पाखर अछली बाबा खाली हाथ मुंडरे बोले बे छुआ सेई टिके खाली हाथ बुली आनु तो भले सेई जुगर मु आई जे ये कोची खमारू कखारू ये कोची बोलतारू बे तू नदी नहीं झुला गई मोसा फेर आउ छुआ को तो ता कहली मु को तो केही
ଇଏ ଆଶ୍ରମ ପାଖରେ ଜଣେ ବାବା ଅଛନ୍ତି ହଁ ଖାଲି ହାତ ବୁଲିଦେଲେ ଭଲ ସେଇ କଥା ତ କହିବୁ ବୁଢା ସାଙ୍ଗରେ ନାଗୁଛୁ କେନ କଥା ପୁରା ତ ଏତେ ହିଟ୍ ବେ ବାଙ୍ଗରା ନା କିଏ ବେ ବାଙ୍ଗରା ହଁ ବେ ଭାଇ ଖାଲି ଆପଣ ଦେଖିଲୁ କି ହଉ ଥାଉ ହଉ ମୁଁ ଟିକେ ଯାଉଛି ନା ବାପ ଏ କାଡା ଏଇ ଦେখ ନା ହଉ ମୁଁ ବେ ଛୁଆ ବେ ଟିକେ ହାତ ପକା ତ ବସେଇ ଦେ ତ ବସୁନ ଏ ଟିକେ ରହୁଛି ମୁଁ ବଇନେସି ନା ବାବା ଏପଟେ ସବୁ ତୁମେ ଭଲ ଲୋକ ଯୋଗୁରୁ କହି ଦଉଛ ମୁଁ ଭଲ ଲୋକ ନା ମୁଁ ମୋର ବହୁଛି ବହୁଛି ନା ହବନି ଛୁଆ ଶବ୍ଦ କିଛି ହଉଛି କି ହଉ ରହ ମୁଁ କହୁଛି ବାବା ଗୋ ନା ନା ଛୁଆ ଧରି ପକାବେ ବାବା ଗୋ बदमाशिया छुआ गुड़ा बे राम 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 बाबा गो ରୋଗୀଙ୍କର ଭିଡ ଜମିଲା ଗୁରୁଦେବ ଅନ୍ତରା ହେଇକିରି ଚାଲିଗଲେ କହିଲେ ବାପୁରେ ବିଶେଷ କର୍ମରେ ମୁଁ ବାହାରକୁ ଯାଉଛି ଯୋଉ ରୋଗୀମାନେ ଆସିବେ ତାଙ୍କୁ କରସ୍ପର୍ଶ ଦେଇ ତମେ ଭଲ କରିବ ଆପଣ ଯାଆନ୍ତୁ ଗୁରୁଦେବ ଦାୟିତ୍ୱ ଫୁଲ ମୋର ये बाबा ए कारे गलो को तो डाक्टर पटे पटे ए पटे सही पटे सुसारी आन बे छबे बाबा ई पटे ତେଣୁ ଆଜି ଯେତେବେଳେ କରସ୍ପର୍ଶ ଦେବା ପାଇଁ ପ୍ରସ୍ତୁତ ହେଇ ନାରଣ ବସିଲେ ଗୁରୁଦେବ ଯୋଉ ମନ୍ତ୍ର ପ୍ରଦାନ କରିଥିଲେ ସେଇ ମନ୍ତ୍ରଟିକୁ ଉଚ୍ଚାରଣ କରି ए छबे ए बाबा ए रुकोटा टिके देखो इस गुरुदेव କହିଥିଲେ ମନ୍ତ୍ର ଉଚ୍ଚାରଣ କରିଲା ବେଳେ ହଁ କଳା ବିଲେଇର ନା ଛାଇ ଆସି ହଉ ଏଇ ନାରାୟଣ ଯେତେବେଳେ ମନ୍ତ୍ରଟା ଉଚ୍ଚାରଣ କଲେ ମାନସ ପଟରେ କଳା ବିରାଡ଼ିଟା ଆସିକି ବସିଗଲା ଆଶ୍ଚର୍ଯ୍ୟ କଥା ଗୁରୁଦେବ ବାରଣ କରିଥିଲେ କଳା ବିରାଡ଼ି କଥା ଚିନ୍ତା କଲେ ମନ୍ତ୍ର କାମ ଦବନି ହବନି ଏଇ ଗାଧା ବଦା କରିନ ନା କଣ ଏ ନା ଛୁଆ କାଲି ହେଇଥିଲା ଲୁଗା ସଫା ସଫା କରିଦେଇ ଯିବାଠୁ ଏ ବୁଢା ମଣିଷ ମୁଁ ଏତେ ନଗୁଛନ୍ତି ଛୁଆଗୁଡା ମୋ ସାଙ୍ଗ ଯେତେବେଳେ ଆଜ୍ଞା କର ବାଦେଲେ ସେମିତି ଚାଲି ଛୁଆ ଏଠି ବି ହବ ନା ଗାଈ ନେଇ ଯିବା ଆଉ କିଛି ଗାଈ ନେଇ ଯାଇକି କାଟିକି ସଫା କରିକି ଯିବା ତେଣୁ ଆଜ୍ଞା ନାରାୟଣ ଯେତେବେଳେ ମନ୍ତ୍ର ଉଚ୍ଚାରଣ କଲେ ତେଣୁ ଆଜ୍ଞା ସେଇ କଳା ବିରାଡ଼ି ମାନସ ପଟରେ ବସିଲା କାହିଁକି ଆଜ୍ଞା କଳା ବିରାଡ଼ି ମା କିଏ ଭୀମ ବହି କହିନାହାନ୍ତି ସାବଧାନ ହେଲେ ଯାଇ ହସ୍ତ ମାରିଦେବେ ସାବଧାନତା ଆସିନାହିଁ କେତେବେଳେ ଆଜ୍ଞା କାହିଁକି ଲେଖିଛନ୍ତି ଆଜ୍ଞା 12 ବର୍ଷ କଲେ ସେବା ଗୁରୁ ବଇଲେ କିଛି ଦେବା ବହୁତ ଦିନ କଲେ ସେବା ଗୁରୁ ବଇଲେ କିଛି ଦେବା ସାବଧାନତା ନ ଆସିବା ଯାଏ ଗୁରୁ ମନ୍ତ୍ର ଦାନ କରନ୍ତି ନାହିଁ ପ୍ରକୃତରେ ତତ୍ତ୍ୱଟା ଜାଣିପାରିବେ ନା ଶିଷ୍ୟ ହୁଏତ ବିପଦବା ନେଇପାରେ ତେଣୁ ପ୍ରକୃତରେ 12 ବର୍ଷ କଲେ ସେବା ଗୁରୁ ବଇଲେ କିଛି ଦେବା